ପିଲାଟିର ବୟସ 5 କି 6 ବର୍ଷ ହେବ। ହେଲେ ଚକ୍ ଖଡ଼ିକି ପେନସିଲରେ ନ ଲେଖି କଲମରେ ଲେଖିବାକୁ ତାର ଭାରି ମନ। ବାପାଙ୍କର 2ଟି କଲମ ଥିବାର ପିଲାଟି ଜାଣିଥିଲା। ତେଣୁ ଗୋଟିଏ କଲମ ଲୁଚାଇ ଆଣିବ ବୋଲି ମନେ ମନେ ସ୍ଥିର କଲା। କୌଶଳରେ ଟେବୁଲ ଉପରେ ଥିବା ଗୋଟିଏ କଲମଟି ନେଇ ଆସିଲା। ସଞ୍ଜ ହେଲା, ବାପା ଘରକୁ ଫେରିଲେ। ସେ କିଛି ଲେଖାଲେଖି ଆରମ୍ଭ କରିବାକୁ ଯିବା ସମୟରେ ଟେବୁଲ ଉପରେ ତାଙ୍କର ନଜର ପଡ଼ିଲା। 2ଟି କଲମରୁ ଗୋଟିଏ କଲମ ନାହିଁ। ସଙ୍ଗେ ସଙ୍ଗେ ଏ ବିଷୟରେ ଘରେ ସମସ୍ତଙ୍କୁ ପଚାରିଲେ। ପିଲାଟିକି ପଚାରିବାରୁ ସେ ମାଡ଼ ଭୟରେ କଲମ ନେଇନାହିଁ ବୋଲି କହିଲା। କିନ୍ତୁ ପିଲାଟିର ପଢ଼ା ବହି ଉପରେ ବାପାଙ୍କ ନଜର ପଡ଼ିଲା। ସେଠାରେ କଲମ ଥିବାର ଦେଖିଲେ। ବାପା ରାଗି ଯାଇ ଜୋରରେ ମାଡ଼ ମଧ୍ୟ ମାରିଲେ। ପିଲାଟିର ଡାହାଣ ହାତରେ କହୁଣି ଫାଟିଗଲା। ଦରଜ ହେବାରୁ ସେଥିରେ ଔଷଧ ଲଗାଇବାକୁ ପଡ଼ିଲା। ସାମାନ୍ୟ କଲମଟିଏ ପାଇଁ ବାପାଙ୍କ ହାତରୁ ସେଦିନ ପ୍ରବଳ ମାଡ଼ ଖାଇଥିବା ପିଲାଟି ଆଉ କେହି ନୁହନ୍ତି, ସେ ହେଉଛନ୍ତି ଆମର ଅତି ପ୍ରିୟ ଚାଚା ନେହେରୁ। ପଣ୍ଡିତ ଜବାହରଲାଲ ନେହେରୁ 1889 ମସିହା ନଭେମ୍ବର ମାସ 14 ତାରିଖରେ ଜନ୍ମଗ୍ରହଣ କରିଥିଲେ। ସେ ହେଉଛନ୍ତି ସ୍ୱାଧୀନ ଭାରତର ପ୍ରଥମ ସମ୍ମାନନୀୟ ପ୍ରଧାନମନ୍ତ୍ରୀ। ତାଙ୍କର ବାପାଙ୍କ ନାମ ମୋତିଲାଲ ନେହେରୁ ଓ ମାଙ୍କ ନାମ ସ୍ୱରୂପାରାଣୀ। ନେହେରୁଙ୍କ ବହୁ ପ୍ରତିଭା ପିଲାଟି ଦିନରୁ ବାରି ହୋଇପଡ଼ୁଥିଲା। ତୁଳସୀ 2 ପତ୍ରରୁ ବାସିଲା ଭଳି ପିଲାଟି ଦିନରୁ ତାଙ୍କର ପ୍ରତିଭା ବଡ଼ ବଡ଼ ଲେଖକମାନଙ୍କ ରଚନା ଦ୍ୱାରା ବେଶ୍ ପ୍ରଭାବିତ ହୋଇଥିଲା। ମାତ୍ର 15 ବର୍ଷ ବୟସରେ ସେ ପରିବାର ସହ ସୁଦୂର ଇଂଲଣ୍ଡ ଯାଇଥିଲେ। ସେଠାରେ ବ୍ରିଟିଶ ପାର୍ଲାମେଣ୍ଟର କେତେକ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନର ଆକସ୍ମିକ ଉତ୍ତର ଦେଇ ଉପସ୍ଥିତ ଲୋକମାନଙ୍କର ଶ୍ରଦ୍ଧାର ପାତ୍ର ହୋଇପାରିଥିଲେ। ସେ କେମ୍ବ୍ରିଜ ବିଶ୍ୱବିଦ୍ୟାଳୟରୁ ଶିକ୍ଷା ଶେଷ କରି ଆଇନ ଶାସ୍ତ୍ର ଅଧ୍ୟୟନ କଲେ ଏବଂ ଆଲାହାବାଦ ହାଇକୋର୍ଟରେ ଓକିଲାତି କଲେ। ସ୍ୱାଧୀନତା ସଂଗ୍ରାମରେ ନିଜ ଜୀବନକୁ ଉତ୍ସର୍ଗ କରିବାକୁ ପ୍ରସ୍ତୁତ ଥିବା ନେହେରୁଙ୍କ ମନ ଓକିଲାତିରେ ଲାଗିଲା ନାହିଁ। ଭାରତକୁ ସ୍ୱାଧୀନତା ଆଣିବାରେ ଇଚ୍ଛା ତାଙ୍କ ମନରେ ଜାଗ୍ରତ ହେଲା ଏବଂ ଶେଷରେ ସ୍ୱାଧୀନତା ଆନ୍ଦୋଳନରେ ନିଜକୁ ସାମିଲ କଲେ। 1916 ମସିହାରେ ସୁଶ୍ରୀ କମଳା ଦେବୀଙ୍କୁ ସେ ବିବାହ କରି ତାପରେ ଗାନ୍ଧୀଜୀଙ୍କ ସତ୍ୟାଗ୍ରହ ଆନ୍ଦୋଳନରେ ଯୋଗଦେଲେ। 1927 ମସିହାରେ ବ୍ରାସଲସରେ ଅନୁଷ୍ଠିତ ଅଣସାମ୍ରାଜ୍ୟବାଦୀ କଂଗ୍ରେସରେ ନେହେରୁ ଦକ୍ଷତାର ସହ ଭାରତୀୟ କଂଗ୍ରେସର ପ୍ରତିନିଧିତ୍ୱ କରିଥିଲେ। 1929ରେ ସେ କଂଗ୍ରେସର ସୁଦକ୍ଷ ସଭାପତି ହେଲେ। 1939ରେ ସେ ଅସହଯୋଗ ଆନ୍ଦୋଳନରେ ସାମିଲ ହେଲେ। ପଣ୍ଡିତ ନେହେରୁ 4 ବର୍ଷ କାଳ ଜେଲ୍ ଦଣ୍ଡ ଭୋଗିଥିଲେ। 1942 ମସିହା ଜୁନ୍ 15 ତାରିଖରେ ସେ ଜେଲରୁ ମୁକ୍ତ ହେଲେ। ତାପରେ ନିଜକୁ ଦୁର୍ବଳ ମନେ ନ କରି ମନୋବଳ ଦୃଢ଼ କରି ଭାରତର ମୁକ୍ତି ସଂଗ୍ରାମକୁ ଆହୁରି ଜୋରଦାର କଲେ। ପଣ୍ଡିତ ଜବାହରଲାଲ ନେହେରୁ 1946 ମସିହା ମେ ମାସ 9 ତାରିଖରେ ପୁନର୍ବାର କଂଗ୍ରେସର ସଭାପତି ହେଲେ। ଠିକ୍ ଏହି ସମୟରେ ହିନ୍ଦୁ ମୁସଲମାନ ସାମ୍ପ୍ରଦାୟିକ ବିଭେଦ ଖୁବ୍ ଜୋରରେ ଦେଖାଦେଲା। ଏହାର ଆଶୁ ସମାଧାନ ପାଇଁ ନେହେରୁ ଓ ଜିନ୍ନା ଅନ୍ୟ 3 ଜଣ ନେତାଙ୍କ ସହ ଲଣ୍ଡନ ଯାତ୍ରା କରି ସେଠାରେ ବିସ୍ତୃତ ଆଲୋଚନା ମାଧ୍ୟମରେ ଏହାର ସମାଧାନ କରିଥିଲେ। ଏସିଆର ପ୍ରତ୍ୟେକ ରାଷ୍ଟ୍ରଙ୍କ ମଧ୍ୟରେ ସୁସମ୍ପର୍କ ସ୍ଥାପନ କରିବାକୁ ଲକ୍ଷ୍ୟ ନେଇ 1947 ମସିହା ମାର୍ଚ୍ଚ 23 ତାରିଖରେ ନେହେରୁ ଏସିଆର ସଦ୍ଭାବନା ବୃଦ୍ଧି ପାଇଁ ଏସୀୟ ସଦ୍ଭାବନା ସମ୍ମିଳନୀ ଡକାଇଥିଲେ। ତାପରେ ସାରା ଭାରତରେ ସ୍ୱାଧୀନତା ସଂଗ୍ରାମରେ ଅସଲ ରୂପ ଦେଖାଦେଲା। 1947 ମସିହା ଅଗଷ୍ଟ 15 ତାରିଖରେ ଆମ ଦେଶ ସ୍ୱାଧୀନ ହେଲା। ପଣ୍ଡିତ ନେହେରୁ ହେଲେ ସ୍ୱାଧୀନ ଭାରତର ପ୍ରଥମ ପ୍ରଧାନମନ୍ତ୍ରୀ। ନେହେରୁ କେବଳ ଜଣେ ରାଜନୈତିକ ନେତା ନଥିଲେ, ବରଂ ସେ ଥିଲେ ଜଣେ ସୁଦକ୍ଷ ଐତିହାସିକ, ଲେଖକ, ସୌନ୍ଦର୍ଯ୍ୟ ଉପାସକ, ବୈଜ୍ଞାନିକ, ବକ୍ତା, ସାହିତ୍ୟିକ ଓ ବିଶ୍ୱପ୍ରେମିକ। ନେହେରୁଙ୍କ ମାନବ ଦର୍ଶନ ଉପରେ ଗ୍ଲିମ୍ପେସ୍ ଅଫ୍ ୱାର୍ଲଡ ହିଷ୍ଟ୍ରି ନାମରେ ଏକ ବହି ପ୍ରକାଶ ପାଇଛି। ନେହେରୁ ନାରୀ ଶିକ୍ଷା ପ୍ରତି ବେଶ୍ ଯତ୍ନଶୀଳ ଥିଲେ। ନାରୀ ଜାତିର ଉନ୍ନତିରେ ଦେଶର ପ୍ରକୃତ ଉନ୍ନତି ବୋଲି ସେ ମତ ଦେଇଥିଲେ। ଆଜିର ଶିଶୁ ଆଗାମୀକାଲିର ଭବିଷ୍ୟତ। ଶିଶୁମାନଙ୍କ ଯାବତୀୟ ଉନ୍ନତି ସାଧନ କ୍ଷେତ୍ରରେ ଦୃଷ୍ଟି ଦେବା ଉଚିତ ବୋଲି ନେହେରୁ କହୁଥିଲେ। ସେ ଶିଶୁମାନଙ୍କୁ ବେଶ୍ ସ୍ନେହ ଶ୍ରଦ୍ଧା କରୁଥିଲେ। ସେମାନଙ୍କ ସହ ଖେଳକୁଦ ଓ ନାଚ ଗୀତରେ ମସଗୁଲ ହେଉଥିଲେ। ସେ ତାଙ୍କର ଜନ୍ମତିଥି ନଭେମ୍ବର 14 ତାରିଖକୁ ଶିଶୁମାନଙ୍କ ଉଦ୍ଦେଶ୍ୟରେ ଉତ୍ସର୍ଗ କରି ଶିଶୁ ଦିବସ ରୂପେ ପାଳନ କରିବାକୁ ଦେଶବାସୀଙ୍କୁ ଅନୁରୋଧ କରିଥିଲେ। ସେହି ଦିନଠାରୁ ଆମେ ଚାଚାଙ୍କର ଜନ୍ମଦିବସକୁ ଶିଶୁ ଦିବସ ଭାବେ ପାଳନ କରିଆସୁଛେ। ପଣ୍ଡିତ ନେହେରୁ 1964 ମସିହା ମେ ମାସ 27 ତାରିଖ ଦିନ ଆଖି ବୁଜି ଆରପାରିକୁ ଚାଲିଗଲେ। ସମସ୍ତେ କୋହଭରା କଣ୍ଠରେ କହିଥିଲେ, ଆମର ଅତି ପ୍ରିୟ ଚାଚା ଆଉ ନାହାନ୍ତି। ଐତିହାସିକ ଦିଲ୍ଲୀର ରାଜଘାଟ ନିକଟ ଶାନ୍ତିବନଠାରେ
ଚାଚା ନେହେରୁଙ୍କ ମରଶରୀର ସଂସ୍କାର କରାଗଲା। ଚାଚା ନେହେରୁ ଆଜି ନାହାନ୍ତି ସତ, ତାଙ୍କର ବହୁବିଧ ଜନହିତକର କାର୍ଯ୍ୟକଳାପ ଯୋଗୁଁ ଏ ଦେଶ, ଏ ଜାତି ତାକୁ ଜନ୍ମ ଜନ୍ମ ପାଇଁ ମନେ ରଖିବ। ଏପରିକି ପ୍ରତିବର୍ଷ ନଭେମ୍ବର 14 ତାରିଖ ଆସିଲେ ନେହେରୁଙ୍କ କଥା ନିଶ୍ଚୟ ମନେ ପଡ଼ିବ। तुमମାନଙ୍କୁ ए विषयटी केमिति लागिला कमेंट बॉक्स रे निश्चय जणाइब। वीडियोटी को शेयर और लाइक करिवो, सब्सक्राइब करने को भूलिबनी। हाँ, घंटी चिन्हटी को दबाई दबो, जहा फल रे मोर नुआ नुआ गप सब सहज रे मिली जिवो।